ଆପଣ କେବେ ନିଜକୁ କ୍ୱେଶ୍ଚିନ୍ କରିଛନ୍ତି ଆପଣଙ୍କ ଫ୍ୟାମିଲି ଲାଇଫ୍ ଏତେ ଅନଅର୍ଗାନାଇଜ୍ଡ କାହିଁକି? କାହିଁକି ଏତେ କମ୍ପ୍ଲେନ୍ ଆଉ ଇସ୍ୟୁସ୍ ତା ଭିତରେ ରହିଛି? ଆଉ ଏଇ ଯୋଉ ଆପଣ ଫୋନ୍‌ରେ ଅନ୍ୟମାନଙ୍କ ଫ୍ୟାମିଲିରେ ଇଣ୍ଟରଫିୟର କରି ଜଜ୍ ବନୁଛନ୍ତି ନା, କେବେ 2-3 ମାସ ସେମାନଙ୍କ ଫ୍ୟାମିଲିରେ ରହିକି ଦେଖନ୍ତୁ। ଆପଣଙ୍କ ଜଜମେଣ୍ଟ ପୁରା ଓଲଟିଯିବ। ଦିନର ଆରମ୍ଭରୁ ରାତିର ଶେଷ ଯାଏଁ ଆପଣ କାମ କରୁଛନ୍ତି। ତଥାପି ଆପଣଙ୍କ କାମ ଅଟକି ଯାଉଛି। କାହିଁକି? କାରଣ କ'ଣ? ଆଉ ଫୋନ୍‌ରେ ତ କିଛି ଲୋକ ବେଳେବେଳେ ଏମିତି ଚିପକିକି ରହୁଛନ୍ତି, ଯେମିତି ସେ ଫୋନ୍ ହିଁ ତାଙ୍କ ସ୍ପାଉସ୍ ମାନେ ତାଙ୍କ ହଜବ୍ୟାଣ୍ଡ କି ତାଙ୍କ ୱାଇଫ୍। ନମସ୍କାର, ମୁଁ ରୋଜାଲିନ୍। ମୋର ଇନର ଭଏସ୍ ରୋଜାଲିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ମୁଁ ଏଇ ଟାଇପ୍‌ର ଭିଡ଼ିଓ ହିଁ ଅପଲୋଡ୍ କରେ। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ନିଜ ଜୀବନକୁ ଉନ୍ନତ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ଲାଇଫ୍‌ରେ ଆପଣ ପ୍ରାୟୋରିଟି ସେଟ୍ କରିନାହାନ୍ତି। ଏଇଟା ହିଁ ସବୁଠୁ ବଡ଼ ଭୁଲ ଆପଣଙ୍କର। ତାହେଲେ ଆଜି ଆମେ କଥା ହେବା ନିଜ ଲାଇଫ୍‌ରେ ପ୍ରାୟୋରିଟି ସେଟ୍ କେମିତି କରିବା? ନିଜ ୱାର୍କ ପ୍ଲେସ୍‌ରେ ହଉ କି ନିଜ ଫ୍ୟାମିଲି ଲାଇଫ୍‌ରେ। କେମିତି ପ୍ରାୟୋରିଟି ସେଟ୍ କଲେ ଆମ ଲାଇଫ୍ ସର୍ଟେଡ୍ ହେଇଯିବ ଆଉ ଆମ ମାଇଣ୍ଡ ପିସ୍‌ରେ ରହିବ। ଆମର ସବୁ କାମ ଆରାମସେ ହେଇଯିବ। ଆପଣ କେବେ ନୋଟିସ୍ କରିଛନ୍ତି? ଆପଣ ସକାଳରୁ କାମ କରୁଛନ୍ତି ଯେ ରାତି ଯାଏ, କିନ୍ତୁ ତଥାପି ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି କି ଫ୍ରି ଟାଇମ୍‌ରେ ଆପଣ ଭାବୁଛନ୍ତି, ଆରେ ହେ ଏ ଇମ୍ପୋର୍ଟାଣ୍ଟ କାମଟା ଆଜି ମୋର ଅଟକିଗଲା। ତାହେଲେ ଏମିତି ହେଉଛି କାହିଁକି? ଆକ୍ଚୁଆଲି ପ୍ରୋବ୍ଲେମ୍‌ଟା ଟାଇମ୍‌ରେ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ପ୍ରାୟୋରିଟି ସେଟ୍‌ରେ। ଆମେ ସବୁଠି ବଡ଼ ଭୁଲ କେଉଁଠି କରେ କହିଲେ? ଆମେ ନା ଆମ ଲାଇଫ୍‌ରେ ସବୁ କାମକୁ ସମାନ ଇମ୍ପୋର୍ଟାନ୍ସ ଦଉ। ଆଉ ସମାନ ଇମ୍ପୋର୍ଟାନ୍ସ ଦବା ଭିତରେ ସବୁ କାମକୁ ଭଲରେ କରିବା ଚକ୍କରରେ ଯୋଉଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଥାଏ, ଆମେ ସେଇଟାକୁ ଭୁଲିଯାଉ। ଭୁଲ ଆମେ ଏଠି ହିଁ କରୁ। ତାହେଲେ ଏବେ କଥା ହେଉଛି ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମକୁ ଆମେ କେମିତି କରିବା? ମାନେ ଆମ ୱାର୍କ ପ୍ଲେସ୍‌ରେ ଆମେ ପ୍ରାୟୋରିଟି କେମିତି ସେଟ୍ କରିବା? ଆଉ ହଁ, ଏଇଟା କହିସାରିଲା ପରେ ମୁଁ ଏଇଟା ବି କହିବି କି ଫ୍ୟାମିଲି ଲାଇଫ୍‌ରେ ବି ଆପଣ ପ୍ରାୟୋରିଟି ସେଟ୍ କେମିତି କରିବେ? ଆପଣ ନା ଯେତେବେଳେ ଦିନର କିଛି ଟାଇମ୍ ସରିଗଲା, ମାନେ ବ୍ରେକଫାଷ୍ଟ ଟାଇମ୍ ସରିଗଲା, ସେଠି ନା ଆପଣ ନୋଟ୍ କରିବା ଷ୍ଟାର୍ଟ କରନ୍ତୁ କି ଆଜି ଦିନରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ କ'ଣ ଆଉ ଅର୍ଜେଣ୍ଟ କାମ କ'ଣ? ମାନେ ଯୋଉ କାମ ଆପଣଙ୍କର ଅର୍ଜେନ୍ସି ସେଇ କାମକୁ ଆଗ ସାରନ୍ତୁ। ଆଉ ଯୋଉ କାମ ଇମ୍ପୋର୍ଟାଣ୍ଟ ସେଟାକୁ ତାପରେ କରିବେ। ଆଉ ରହିଲା ତାପରେ ଆମର ଫ୍ରି ଟାଇମ୍ କାମ। ମାନେ ଫ୍ରି ଟାଇମ୍ କାମ ମାନେ ଆପଣଙ୍କ ଇଚ୍ଛା ହେଲା ଆପଣ ଟିଭି ଦେଖିଲେ, ଆପଣଙ୍କ ଇଚ୍ଛା ହେଲା କିଛି ସମୟ ପାଇଁ ମୋବାଇଲ ସ୍କ୍ରଲ୍ କଲେ କି କିଛି ବୁକ୍ସ ପଢିଲେ, କିଛି ଅଦର ୱାର୍କ ଆପଣ ସେଟା କଲେ। କିନ୍ତୁ ଫର୍ଷ୍ଟ ଅର୍ଜେନ୍ସି ୱାର୍କ ଯୋଉଟା ଅର୍ଜେଣ୍ଟ ଅଛି ସେ କାମ ସାରିବେ, ତାପରେ ଇମ୍ପୋର୍ଟାଣ୍ଟ କାମକୁ ସାରିବେ, ତାପରେ ଆପଣଙ୍କର ଫ୍ରି ଟାଇମ୍ କାମକୁ ସାରିବେ। ପ୍ରାୟୋରିଟି ଏମିତି ହିଁ ଫିକ୍ସ କରିବେ ୱାର୍କ ପ୍ଲେସ୍‌ରେ। ତାହେଲେ ଏବେ ମୁଁ କହିବି କି ଆମେ ଫ୍ୟାମିଲି ଲାଇଫ୍‌ରେ ବି କେମିତି ସେମ୍ ପ୍ରାୟୋରିଟି ଫିକ୍ସ କରିବା, ଯାହାଦ୍ୱାରା ଆମର ଫ୍ୟାମିଲି ଲାଇଫ୍ ବି ସର୍ଟେଡ୍ ରହିବ, ତା ଭିତରେ ପ୍ରୋବ୍ଲେମ୍ ଆସିବନି। ଆଉ ଆପଣ ଭଲସେ ଜାଣନ୍ତି ଯେତେବେଳେ ଫ୍ୟାମିଲି ଲାଇଫ୍ ସର୍ଟେଡ୍ ରହେ, ସେତେବେଳେ ଆମେ ଗୋଟେ ଅଲଗା ପ୍ରକାର ପିସ୍ ଫିଲ୍ କରୁ। କେବେ ବି ସେମ୍ ଏକାନ୍ତରେ ଆପଣ ନିଜକୁ କ୍ୱେଶ୍ଚିନ୍ କରିବେ କି ମୋ ଫ୍ୟାମିଲି ଲାଇଫ୍ ଏତେ ଅନଅର୍ଗାନାଇଜ୍ଡ କାହିଁକି? ମୋ ଫ୍ୟାମିଲି ଲାଇଫ୍ ଅନଅର୍ଗାନାଇଜ୍ଡ ପଛରେ ଆକ୍ଚୁଆଲି ରିଜନ୍‌ଟା କ'ଣ? ଆମର ମେନ୍ ପ୍ରୋବ୍ଲେମ୍ କ'ଣ କହିଲେ? ଆମେ ସମାନ ଫ୍ୟାମିଲିରେ ରହିକି ବି ନା ଆମ ଫ୍ୟାମିଲି ମେମ୍ବରଙ୍କ ସହିତ କ'ଣ ହେଉଛି, ତାଙ୍କର ମାଇଣ୍ଡ ଷ୍ଟେଟ୍ କ'ଣ, ସେମାନେ କାହିଁକି ସୁଖରେ ଅଛନ୍ତି, କାହିଁକି ଦୁଃଖରେ ଅଛନ୍ତି, କ'ଣ ପାଇଁ ଆଜି ଟିକେ ଖୁସି ଅଛନ୍ତି, ଆମେ ସେସବୁ ଜାଣିନଥାଉ। ସମାନ ଘରେ ସମାନ ଲୋକଙ୍କ ସହିତ ରହିକି ଆମେ ସେମାନଙ୍କ ସହିତ କ'ଣ ଚାଲିଛି ଆମେ ଜାଣିନଥାଉ। କିନ୍ତୁ ସୁଦୂରରେ ଆମର ଯୋଉ ଫ୍ୟାମିଲି କିଛି ରହିଛନ୍ତି କି ଆମର ରିଲେଟିଭ୍ସ କି ଫ୍ରେଣ୍ଡ ସର୍କଲ୍, ତାଙ୍କ ଲାଇଫ୍‌ର ଡିଟେଲ୍ସ ଆମ ପାଖେ ଥାଏ। ତାଙ୍କର କ'ଣ ଚାଲିଛି XYZ, ତାଙ୍କର ମାଇଣ୍ଡ ସେଟ୍ କ'ଣ, ଆଜି ତାଙ୍କ ସହିତ କ'ଣ ହେଲା, କ'ଣ ନାହିଁ। ଆମେ ପୁରା ପ୍ରପର୍ ତାଙ୍କ ସହିତ କନେକ୍ସନ୍‌ରେ ଥାଉ। ଏଇଟା ହିଁ ଆମର ପ୍ରଥମ ଭୁଲ। ଯେଉଁ ଲୋକକୁ ଆପଣ ଆପଣଙ୍କ ଲାଇଫ୍‌ରେ ଫାଷ୍ଟ ପ୍ରାୟୋରିଟି ଲିଷ୍ଟରେ ରଖିଛନ୍ତି, ମାନେ ସୁଦୂରରେ ଥିବା ସେଇ ଯୋଉ ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଫ୍ୟାମିଲି, ସୁଦୂରରେ ଯୋଉମାନେ ଅଛନ୍ତି ଆଉ ଯୋଉମାନଙ୍କ ସହିତ ଆପଣ ଫୋନ୍‌ରେ କନେକ୍ଟ ହଉଛନ୍ତି ବାର ବାର। ଠିକ୍ ଅଛି? ଏମାନଙ୍କ ସହିତ ଆପଣ ଯୋଉ କନେକ୍ଟ ହଉଛନ୍ତି ଆଉ ଫୋନ୍‌ରେ ସେମାନଙ୍କ ସୁଖ ଦୁଃଖ ଶୁଣୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି ଆଉ ଆପଣ ସେଠି ଜଜ୍ ବି ବନୁଛନ୍ତି କି ଏଇଟା ହେଲା, ଏଇଟା ହେଲାନି, XYZ ସବୁ ଶୁଣୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। 2-3 ମାସ ଏ ଯୋଉ ଫୋନ୍‌ରେ ଶୁଣୁଛନ୍ତି ନା, ଆ ଅପେକ୍ଷା ତାଙ୍କ ଘରେ ରହିକି ଦେଖନ୍ତୁ। ଲିଟରାଲି ଆପଣ ଯଦି ସେଠୁ ପାଗଳ ନ ହେଇଛନ୍ତି ମତେ କହିବେ। କାରଣ ଫୋନ୍‌ରେ ଯିଏ ଯେତେବେଳେ ନିଜ କାହାଣୀ କହେ ନା, ସେ ସବୁବେଳେ ନିଜକୁ ଠିକ୍ କରି କହେ ଆଉ ନିଜ ସାଇଡ୍‌ର କଥା ହିଁ କୁହେ। ନା ସେ ସାମ୍ନାବାଲାର ମାଇଣ୍ଡ ସେଟ୍‌କୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରେ, ନା ସାମ୍ନାବାଲାର ସହିତ କ'ଣ ହେଉଛି ସେଟା ବି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରେ। କାରଣ କାହାଣୀ ନା ସବୁବେଳେ ଦି ପଟୁ ଥାଏ। ଏକତରଫା କେବେ କାହାଣୀ ହୁଏନି କି ଏକତରଫା ବି କେବେ ତାଳି ବାଜେନି। ତ ଆପଣ ଏଇ ଯୋଉ ଦୂରରେ ରହିକି ଫୋନ୍‌ରେ କନେକ୍ଟ ହେଇ ନିଜ ଫ୍ୟାମିଲିକୁ ଇଗ୍ନୋର କରି ଏ ଯୋଉ ଫୋନ୍ କନେକ୍ଟ ହଉଛନ୍ତି ନା, ଏଇଟା ଆପଣଙ୍କର ପ୍ରଥମ ଭୁଲ। ନିଜ ଫ୍ୟାମିଲିକୁ ଠିକ୍‌ସେ ବୁଝୁନାହାନ୍ତି, ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦଉନାହାନ୍ତି, ଅଦର ଫ୍ୟାମିଲି ସହିତ ଆପଣ କନେକ୍ଟେଡ୍। ଆଉ ବି ଜଣେ ସ୍ପେଶିଆଲ ମଣିଷ ଅଛି ବା ସ୍ପେଶିଆଲ ଲୋକ ଅଛି, ଯାହା ସହିତ ଆପଣ ପୁରା ହାର୍ଟଲି କନେକ୍ଟେଡ୍। କିଏ କହିଲେ? ଆପଣଙ୍କ ଫୋନ୍। ଆଉ କିଛି ଲୋକ ତ ଏ ଫୋନ୍ ସହିତ ଏମିତି ଚିପକିକି ରୁହନ୍ତି ଯେମିତି ସେ ଫୋନ୍ ହିଁ ତାଙ୍କ ସ୍ପାଉସ୍, ମାନେ ତାଙ୍କ ହଜବ୍ୟାଣ୍ଡ କି ତାଙ୍କ ୱାଇଫ୍। ମାନେ ଫୋନ୍‌କୁ ସ୍କ୍ରଲ୍ କରୁଥିବେ, ଫୋନ୍ ଦେଖୁଥିବେ, ଫୋନ୍‌ରେ କ'ଣ ଚାଲିଥିବ, ଫୋନ୍, ସେମାନଙ୍କ ଲାଇଫ୍ ହିଁ ଫୋନ୍। ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କ ଲାଇଫ୍‌ରେ ଯେତେବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ କି ଆପଣ ଯେତେବେଳେ ରୋଗଗ୍ରସ୍ତ ଥାଆନ୍ତି କି କିଛି ଅସୁବିଧା ଆପଣଙ୍କ ସହିତ ହୁଏ ନା, ଏଇ ଫ୍ୟାମିଲି ମେମ୍ବର ହିଁ ଆପଣଙ୍କ କାମରେ ଆସନ୍ତି।
ଆପଣଙ୍କ ଫୋନ୍ ଆପଣଙ୍କ କାମରେ ଆସେନି। ଦେହ ଖରାପ ସମୟରେ ଫୋନ୍ ଠାଏ ପଡ଼ିଥାଏ, ଆପଣ ଠାଏ ପଡ଼ନ୍ତି। ଆଉ ଫ୍ୟାମିଲି ମେମ୍ବର ମାନେ ହିଁ ଆପଣଙ୍କ ସେବା କରନ୍ତି, ଆପଣଙ୍କୁ ଠିକ୍ କରିବାରେ ଲାଗିଥାନ୍ତି। ତ ଟିକେ ତ ସମୟ ସେମାନଙ୍କୁ ଦିଅନ୍ତୁ। ସବୁବେଳେ ଫୋନ୍ ଫୋନ୍ ଫୋନ୍। ଆପଣ ଫ୍ୟାମିଲି ଲାଇଫ୍‌ରେ ବି ଏଇ ଯୋଉ ତରିକାରେ ରହିଛନ୍ତି ନା, ଏଇଟା ବି ବହୁତ ଭୁଲ। ତ ଫ୍ୟାମିଲି ଲାଇଫ୍‌ରେ ବି ଆପଣ ପ୍ରାୟୋରିଟି ସେଟ୍ କରନ୍ତୁ। ତାହେଲେ ପ୍ରାୟୋରିଟି ସେଟ୍ କରିବେ କେମିତି? ଆପଣଙ୍କ ଲାଇଫ୍‌ରେ ନା କିଛି ପ୍ରାୟୋରିଟି ମାନେ ଇମ୍ପୋର୍ଟାଣ୍ଟ ପର୍ସନ୍ ଥାନ୍ତି। ଯେମିତି ଆକର୍ଡିଂ ଟୁ ମାଇ ଭ୍ୟୁ ଆମ ଲାଇଫ୍‌ରେ ଆମ ପ୍ୟାରେଣ୍ଟସ୍, ଆମ ହଜବ୍ୟାଣ୍ଡ କି ୱାଇଫ୍ ଅର୍ ଆମ ଚାଇଲ୍ଡ, ଏଇ 3 ଜଣ ଲୋକ ହିଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍। ତ ଏମାନଙ୍କୁ ଆପଣଙ୍କ ଲାଇଫ୍‌ରେ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟିରେ ରଖନ୍ତୁ। ଆଉ ଏମାନଙ୍କୁ ସମାନ ଇମ୍ପୋର୍ଟାନ୍ସ ଦିଅନ୍ତୁ। ନା କାହାକୁ ଅଧିକ, ନା କାହାକୁ ବେଶୀ। ପୁରା ସମାନ ପ୍ରାୟୋରିଟି ଦିଅନ୍ତୁ। ଏମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଲିଷ୍ଟରେ ରଖନ୍ତୁ। ୟାଙ୍କ ପରେ ନା ସେକେଣ୍ଡ ପ୍ରାୟୋରିଟି ଲିଷ୍ଟରେ ନିଜର ସିବଲିଙ୍ଗ ମାନଙ୍କୁ ରଖନ୍ତୁ। ମାନେ ନିଜର ଭାଇ କି ଭଉଣୀକି। କାରଣ ନିଜ ଭାଇ ଭଉଣୀର ସେମାନଙ୍କ ନିଜ ନିଜର ଫ୍ୟାମିଲି ଅଛି। ନା ସେମାନଙ୍କ ଫ୍ୟାମିଲିରେ ଆପଣ ଅଧିକ ଇଣ୍ଟରଫିୟର କରନ୍ତୁ, ନା ସେମାନଙ୍କୁ ନିଜ ଫ୍ୟାମିଲି ଭିତରେ ଅଧିକ ଇଣ୍ଟରଫିୟର ବି କରିବାକୁ ଦିଅନ୍ତୁ। ଏଇଟା ବି ବହୁତ ଖରାପ ଜିନିଷ। ଆମେ ସବୁବେଳେ ମାନେ ଆମ ରିଲେଟିଭ୍ସ ଆଉ ଆମ ସିବଲିଙ୍ଗ ମାନଙ୍କ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରି ଜିନିଷକୁ ଆହୁରି ଇରିଟେଟ୍ କରାଉ, ସେମାନଙ୍କ କାନ ଭରୁ, ସେମାନଙ୍କ ଦିମାଗକୁ ମାନେ ସାର୍ପନିଂ କରାଉ। ଆମେ ବି ବହୁତ ବଡ଼ ରୋଲ୍ ପ୍ଲେ କରୁ। ଏସବୁ ମାନେ ସେମାନଙ୍କ ଫ୍ୟାମିଲିରେ ଯୋଉ ଡିଷ୍ଟର୍ବାନ୍ସ ହୁଏ ନା, ତା ଭିତରେ ନା ଆମେମାନେ ବି ବଡ଼ ରୋଲ୍ ପ୍ଲେ କରୁ। କାହିଁକିନା ଆମେ ସେଠି ମୁଣ୍ଡ ପୁରେଇକି ଥାଉ। ମାଇଣ୍ଡ ୱାଶ୍ କରିବା, ତାପରେ ସେମାନଙ୍କୁ ସବୁ ଅଲଗା ପ୍ରକାର ଟେକ୍ନିକ୍ ବତେଇବା, ଏସବୁ କାମ ଆମେ କରୁ। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ନା ନିଜ ସିବଲିଙ୍ଗର ଫ୍ୟାମିଲିରେ ଆପଣ ଇଣ୍ଟରଫିୟର କରନ୍ତୁ, ନା ସେମାନଙ୍କୁ ବି ଆଲାଉ କରନ୍ତୁ ନିଜ ଫ୍ୟାମିଲିରେ ଇଣ୍ଟରଫିୟର ପାଇଁ। ଓନ୍ଲି ୱିକଲି ଥରେ କନେକ୍ଟ ରୁହନ୍ତୁ, ହାଲକା ଫୁଲକା କନେକ୍ଟ ରୁହନ୍ତୁ। ଟିକେ ସୁଖ ଦୁଃଖ ହେଇଗଲେ ବାସ୍ ସରିଲା। ସମସ୍ତଙ୍କୁ ସମସ୍ତଙ୍କ ଫ୍ୟାମିଲିରେ ଆରାମସେ ରହିବାକୁ ଦିଅନ୍ତୁ। ଆଉ ଆମର ଥାର୍ଡ ପ୍ରାୟୋରିଟି କିଏ? ଆମର ଇଏ ଫ୍ରେଣ୍ଡ ସର୍କଲ। ମାନେ ଫ୍ରେଣ୍ଡ ସର୍କଲ ମାନେ ଏରେଗେରେ ସମସ୍ତଙ୍କ କଥା ମୁଁ କହୁନି। ଫ୍ରେଣ୍ଡ ସର୍କଲ ମାନେ ଯୋଉମାନେ ଆପଣଙ୍କର ଭଲ ଫ୍ରେଣ୍ଡ, ଏମାନଙ୍କ ସହିତ କନେକ୍ଟ ହୁଅନ୍ତୁ। ମନ୍ଥଲି ବି ଗୋଟେ ଥର ହେଇଗଲେ ବହୁତ ବଢ଼ିଆ। ଯୋଉଠୁ ଏନକରେଜ ମିଳୁଛି, ଯୋଉଠୁ ପଜିଟିଭ ଭାଇବ୍ସ ମିଳୁଛି, ସେମାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଆଉ ଫୋର୍ଥରେ ରହିଲେ ରିଲେଟିଭ୍ସ। ମାନେ ଆମେ ତ ଜନ୍ମରୁ ଆମର ରିଲେଟିଭ୍ସ ବନିଛନ୍ତି ନା, ତ ଯେତେ ଦୂରରେ ରହିଲେ ଭଲରେ ମନ୍ଦରେ ସମସ୍ତେ ଆମର କାମରେ ଆସିବେ। ତ ସେମାନଙ୍କ ସହିତ କେବେ କେବେ କନେକ୍ଟ ହୁଅନ୍ତୁ। କିନ୍ତୁ ବି ସିଓର କେବେ ବି କାହା ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରନ୍ତୁନି। ନା କି କାହାକୁ ନିଜ ଫ୍ୟାମିଲିରେ ଇଣ୍ଟରଫିୟର କରିବାକୁ ଦିଅନ୍ତୁ। ଆଉ ହଁ, ନିଜ ଫ୍ୟାମିଲି ସହିତ ଅଧିକ ସମୟ ସ୍ପେଣ୍ଡ କରନ୍ତୁ। ଏଇଟା ହେଲା ନିଜ ଫ୍ୟାମିଲିରେ କେମିତି ପ୍ରାୟୋରିଟି ସେଟ୍ କରିବେ, ମୁଁ ଆପଣଙ୍କୁ କହିଲି। ତାହେଲେ ଆଶା କରୁଛି ଆଜିର ଭିଡ଼ିଓ, ଏଇ ଯୋଉ ପ୍ରାୟୋରିଟି ସେଟ୍ କଥାଟି ମୁଁ କହିଲି, ଆପଣମାନଙ୍କୁ କୋଉଠି ନା କୋଉଠି ନିହାତି ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।